आज्ञा एटा हूँ म्यूजियम ये गोपबंधु स्टाच्यू देखो आप नेला नेला केड गोटे नेला नेला खाइले खाइले फ्रेंड आज मुझे आमर सुआंड ग्राम गोपबंधु दास जन्मस्थली को तो सेठी आम बुलू देखू केमती कौन सब हो म्यूजियम भी कर गोटे आउ पार्क भाया भी होईपर अरे कहना क्या चाहते हो चलतु आपण मानक देखा केमती कौन सब हो तो मुझे मक्का खाऊँ जोरे भोक गला तो भितर चलतु आप देखिए केमती कौन सब म्यूजियम आउ सब कौन कौन जिन रखते गोपबंधु दास का लेट्स गो। हाय फ्रेंड जमीती मु कहली जे आज आम गोपबंधु जन्मस्थल को आसचु एटा हूँ एंट्री पॉइंट गाँव नॉर्मल गाँ भाया थिला बट बर्तमान स्ट्रक्चर बहुत पुराणा कालिया टाइप रा पुराणा काल घर मान थाए से टाइप रा देखुन घर यहाँ हूँ गाँ भितर को एंट्री ए पुराणा कालिया चाल घर कोठा घर भी स्टाइल कर पुराणा कालिया टाइप स्टाइल आ भितर को 4 व्हीलर और पैसेंजर गाड़ी भी कि जहाँ भी आपण मैंने जो भी आसवे से गाड़ी भी आलाउ अच्छी बट आम जापलुनी भाविलु काले आलाउ थी कि नहीं तो आम गाँ बाहर को आम गाड़ी को रखिदे आसिलु तो आम ए गाँ भितर को एंट्री करुचु देखु समस्ते प्राय गाँ लोक अच्छा से परिवार पड़ोसी समस्ते से रोचंती गोटे किशोर भाईना होटेल लिखाई बट से रियल कि ऑथेंटिक आम जानू खोला भी नाला कि लोक भी नथिले बंद थिला कौ घरटा से लोक रोचंती बा फैमिली मेंबर्स कौटा एटा हूँ गोपबंधु जन्मस्थान ये से जन्म होता निज घर बट आम भाविलु ये टिकेट हम भितर को बट ये टिकेट नुह आगू को भितर को आउ गोटे जगह टिकेट होता ସେଇଟା यही जगह ही टिकेट होता यहाँ हूँ एंट्री म्यूजियम आउ पार्क आउ स्टैच्यू भितर को जावा देखा मैम पूरा टिकेट केते को पटे सेपटे आम म्यूजियम प्लस दीटा को है आगे गोटे म्यूजियम पड़े तो हाँ भाई भितर ब्लॉगिंग माने वीडियो स्टाइल अलाउ तो अलाउ नहीं ओके टिकेट 1 पर्सन को 20 टका थिला म्यूजियम पे 10 टका और जो जन्मग्रहण कर से जगह देखा 10 टका इठी आउ गोटे रूल थिला गोटे अजीब टाइप रूल मुझे बुझी पार्ली जे वीडियो अलाउ नहीं बट फोटो अलाउ माने आर किसी लॉजिक ही मुझे बुझी पार्ली कौन आर लॉजिक जे फोटो केमती अलाउ वीडियो अलाउ ना टोटल माने जदि अलाउ नहीं टोटल कैमेरा ही अलाउ करबा कथा नुह तो मु आनी माछ अच्छा ना केडे केडे माछ दादा तुम ग्लास केडे केडे माछ एठी गोपबंधु स्टैच्यू देखते आप प्लेसटा बहुत ही भल कर बड़ा ह्यूज भी अच्छे बहुत माछरे बहुत ह्यूज
ଆଜ୍ଞା ନିଅ ଚଷମା ରଖ। ଆଉ କଣ? ମାଛରେ କୋଉ ମାଛ ଇଏ? ଗୋଲ୍ଡ ଫିସ୍ ପୁରା। ଆକ୍ୱାରିୟମରେ ଯୋଉ ଫିସ୍ ରହୁଛନ୍ତି ବଢି ଯାଇଛନ୍ତି ଖୋଲା ପାଣି ପିଇଲେ ବଢିଗଲେ। ବିସ୍କୁଟ ଖାଉଥିଲେ ଖାଇବେ? ମୋ ବୋଧେ ମନା ବୋଧେ। ଲାଡୁ ଲାଡୁ ଗୋଟେ ବଢିଆ ଜାଗାରେ ବସିଲା। ଲାଡୁ ଗୋଟେ ଫଟୋ ଉଠେଇବି ସେଇଠି। ଉଠେଇ ଧଳା ମାଛ ଧଳା ମାଛ। ନାଇଁ ନାଇଁ ସେ ଦେବେ ଦେବେ ମୁଁ ତାଙ୍କୁ କହିଥିଲି। ବଳିବ ହଁ ଗୋଟା ପକେଇ ସେ ଭାସିବ। ମାଛକୁ ଏବେ ଖାଇବାକୁ ଦିଆହବ। ଆବେ ଆଉ ଆଗକୁ ଦେ। ଏଟା ଦେଖିବା ପାଇଁ ଖାଇଲେ ବଡ ମାଛ ନେଇଗଲା, ବଡ ବଡ ମାଛ ଗୁରା ନେଇ ଚାଲିଗଲା। ଆଉ ଗୋଟେ ପକେଇଲେ। ଗୋଟା ପକା ଭାଙ୍ଗ ନା ନାଇଁ ମୁଁ ଗୋଟା ପକେଇଛି ବା। ଗୋଟା ପକେଇଲେ ସେ ଡେଇଁ ଆଇଲେ ଏତେ ପାଖକୁ ଆସିନାହାନ୍ତି। ଆଉ ନେଲେ ଏଇ ନେଲା କେଡ ଗୋଟେ। ନେଲା ସିଏ ଭାଙ୍ଗି ଖାଇଲେ ସେ ଭାଙ୍ଗି ଖାଉଛି। ଏଇ ଖାଇଥିଲା ତା ଭିତରେ ମ୍ୟୁଜିୟମ ଅଛି ନା, ତା ଭିତରଟା ମ୍ୟୁଜିୟମ। ବାହାରିକି ଆସିଲା ପରେ ଉଠେଇବା ଆଉ। ଟିକେ ପରେ ସନସେଟ ବି ହେଇଯିବ। ବଢିଆ ହବ କରିଦେବେ। ମାଛ କେମିତି ରହିବେ? ଫ୍ୟାନ୍ସି ମାଛ କରନ୍ତୁ। ଫ୍ୟାନ୍ସି ମାଛରେ ବହୁତ ଲାଭ, ବହୁତ ପ୍ରଫିଟ୍। ଏହା ହେଉଛି ଗୋପବନ୍ଧୁଙ୍କ ମ୍ୟୁଜିୟମ୍। ଆଉ ଆ ଭିତରକୁ କ୍ୟାମେରା ଆଲାଉ ନଥିଲା, ବଟ୍ କ୍ୟାମେରା ମାନେ ଫଟୋ ଆପଣ କ୍ଲିକ୍ କରିପାରିବେ, ଗୋଟେ ଭିଡ଼ିଓ ଆଲାଉ ନଥିଲା। ମୁଁ ଆପଣଙ୍କୁ ଲାଷ୍ଟକୁ ଆପଣଙ୍କୁ ଦେଖେଇଦେବି ତା ଭିତର ଫଟୋଜ୍ ମୁଁ ସବୁ କ'ଣ କ'ଣ କ୍ଲିକ୍ କରିଛି। ଆଉ ସରି ମୋତେ ବହୁତ ଜୋର ଥଣ୍ଡା ହେଇଥିଲା, ତ ମୁଁ ବୁଝିପାରୁଥିବେ କ'ଣ ଅବସ୍ଥା, ଆପଣ ଶୁଣିପାରୁଥିବେ। ଫୋନ୍ ମେ ବି ଆଲାଉ ନାହିଁ। ଗୋପବନ୍ଧୁଙ୍କ ମ୍ୟୁଜିୟମ୍ ତ ଆମେ ଦେଖିଲେ, ତ ଏବେ ଚାଲନ୍ତୁ ସେ କୋଉଠି ଜନ୍ମ ହେଇଥିଲେ ତାଙ୍କ ଘର ସେଠି ବି ଦେଖିବା, ସେଠି କ'ଣ କ'ଣ ଅଛି। ତ ମ୍ୟୁଜିୟମ୍ ତ ଆଲାଉ ନଥିଲା କିଛି, ତ ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ମାମା ଫୋନ୍ ଏବେ ମ୍ୟୁଜିୟମ୍ରୁ ଦେଖିକି ବାହାରି ଗଲୁ। ତ ଏବେ ଆମେ ଯିବୁ ଗୋପବନ୍ଧୁଙ୍କ ଜନ୍ମ କେଉଁଠି ହେଇଥିଲେ ସେଇ ଜାଗା ଦେଖିବା ପାଇଁ, ମାନେ ତାଙ୍କ ଏନ୍ତୁଡ଼ିଶାଳ। ଚାଲନ୍ତୁ ଦେଖିବେ, ବହୁତ ହି ବଢ଼ିଆ ଜାଗା। ଗୋପବନ୍ଧୁଙ୍କ ଘର ଭିତର ଫଟୋ ଏଇଟା। ତାଙ୍କ ଏନ୍ତୁଡ଼ିଶାଳ, ଦୁଆର, ତାଙ୍କର ଶୟନ କକ୍ଷ, ତାଙ୍କର ବାରିଆଡ଼ ଏଇଗୁଡ଼ା ହିଁ ଥିଲା। ବହୁତ ହି ବଢ଼ିଆ ଲାଗୁଥିଲା ତାଙ୍କ ଘରଟା। ବହୁତ ହି ଭଲସେ ଗଭର୍ଣ୍ଣମେଣ୍ଟ ତାକୁ ଡେକୋରେଟ୍ କରିଛି, ପୁରା ଅଥେଣ୍ଟିକ୍ ପୁରୁଣା କାଳିଆ ଓଡ଼ିଆ ଘର ଯେମିତି। ଆଉ ଇଏ ହେଉଛନ୍ତି ତାଙ୍କର ଭାଇଙ୍କର ଗ୍ରାଣ୍ଡ ସନ୍ ବୋଧେ, ଯାହା ମୁଁ ଶୁଣିଲି। ତ ଆମେ ତାଙ୍କ ଘରକୁ ଯାଉଥିଲୁ। ବହୁତ ଏକ୍ସାଇଟେଡ୍ ହେଇ ଆମକୁ ଡାକିଲେ ତାଙ୍କ ଘର ଦେଖିବା ପାଇଁ। ଆଉ ସିଏ ଗୋଟେ ତାଙ୍କର ଷ୍ଟାଚ୍ୟୁ ତାଙ୍କ ଘର ସାଇଡ଼୍ରେ ଗୋଟେ ବନେଇଛନ୍ତି ଗୋପବନ୍ଧୁଙ୍କର, ବହୁତ ହି ବଢ଼ିଆ ଲାଗୁଥିଲା। ତ ସେଠି ଆମେ ଫଟୋ କ୍ଲିକ୍ କଲୁ, ତାଙ୍କ ସାଙ୍ଗେ କଥା ହେଲୁ, କିଛି ତାଙ୍କର ଯେଉଁଟା ଆମେ ଜାଣିନୁ କିଛି ହିଷ୍ଟ୍ରି ତାଙ୍କ ବିଷୟରେ ବି ଶୁଣିଲୁ ତାଙ୍କଠାରୁ, ଗୋପବନ୍ଧୁଙ୍କ ବିଷୟରେ। ଦେଖନ୍ତୁ ଏଇଟା ହେଉଛି ତାଙ୍କ ପୁରା ଗାଁର ଲୁକ୍, ଯେମିତି ନର୍ମାଲ୍ ଆମମାନଙ୍କ ଗାଁ ଥାଏ, ଲୋକ ସେମିତି ତାଙ୍କର ରହୁଥାନ୍ତି, ଯିବା ଆସିବା କରୁଥାନ୍ତି, ନର୍ମାଲ୍ ତାଙ୍କ ଆକ୍ଟିଭିଟିସ୍ କରୁଥାନ୍ତି। ତ ଆଗରେ ଗୋଟେ ଥିଲା ଆରିସା ପିଠା ଦୋକାନ, ତ ସେଠୁ ଆମେ ଆରିସା ନେଲୁ। ବହୁତ ହି କ୍ରିସ୍ପି, ବହୁତ ହି ବଢ଼ିଆ ଆରିସା। ତ
ଯେହେतु ଆପଣ ଦେଖାଉଛି ତାଙ୍କର ଗାଁର ଫ୍ରଣ୍ଟରେ ଗୋଟେ ଶିବ ମନ୍ଦିର ଥିଲା, ଏବେ ବୋଧେ ନ୍ୟୁ ସେଇଟା ତିଆରି ହେଇଛି। ବହୁତ ହି ବଢ଼ିଆ ଥିଲା, ପୁରା ପଥରରେ ସେମାନେ ତିଆରି କରିଥିଲେ। ଏବେ ନୂଆ ନୂଆ କିଛି ଏତେ ଅସନା ମସନା ହେଇନି, ବହୁତ ହି ସଫା ସୁତୁରା ବଢ଼ିଆ ହେଇଛି। ଦେଖନ୍ତୁ ଏଇଟା କେତେ ସୁନ୍ଦର ମନ୍ଦିର ହେଇଛି। ଦେଖନ୍ତୁ ପଥରରେ ପୁରା ପିଓର ପଥରରେ କରିଛନ୍ତି ଏଇଟା ଶିବଙ୍କ ମନ୍ଦିର। ହ୍ୟୁଜ୍ ସେଠି ସୂର୍ଯ୍ୟ ଆମର ପୁରା ହ୍ୟୁଜ୍ ମନ୍ଦିରଟା ପୁରା ପଥରରେ ପୁରା ଗୋଟା ପଥରରେ ତିଆରି ହେଇଛି, ଏତେ ବଢ଼ିଆ ଲାଗୁଛି। ସାଇଡ୍ ପାର୍କ ଆଉ ସିଟିଂ ଏରିଆ ବି ମଧ୍ୟ ହେଇଛି, ପୁରା ଗ୍ରୀନେରୀ ଗ୍ରୀନେରୀ। କେତେ ଭଲ ଲାଗୁଛି ଏ ପ୍ଲେସ୍ଟା। ଆଉ ଏଇଠି ଆପଣମାନେ ଦେଖିଲେ ମୁଁ ଏଠି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଆପଣଙ୍କୁ ଦେଖେଇଲି। ତ ମ୍ୟୁଜିୟମ୍ ବି ଦେଖିଲେ, ମ୍ୟୁଜିୟମ୍ ତ କିଛି ନାହିଁ ସେଠି, ଆଲାଉ ନାହିଁ କ୍ୟାମେରା, ତ ମୁଁ ଆପଣଙ୍କୁ ଫଟୋ ସେୟାର କରିଦେବି, ତ ଆପଣ ସେଥିରେ ଦେଖିଦେବେ କେମିତି କ'ଣ। ଆଉ ଜନ୍ମସ୍ଥାନ ବି ଆପଣଙ୍କୁ ଦେଖେଇଦେବି, କାରଣ ସେଠି ବି ଭିଡ଼ିଓ ଆଲାଉ ନଥିଲା, ତ ସେଠି ମୁଁ ଫଟୋ କ୍ଲିକ୍ କରିଛି, ତ ଆପଣ ସେଇଠି ଚାହିଁଲେ ଦେଖିପାରିବେ। ଏଠି ମନ୍ଦିରଟା ଦେଖନ୍ତୁ କେତେ ବଢ଼ିଆ ହେଇଛି ମନ୍ଦିରଟା। ତ ଏବେ ମୁଁ ରଖୁଛି ଏ ବ୍ଲଗ୍କୁ, ମୁଁ ଏଇଠି ଏଣ୍ଡ କରୁଛି ବ୍ଲଗ୍ଟାକୁ। ତ ସବୁ ଦେଖି ସାରିକି ବାହାରି ଗଲୁ ଶ୍ରୀମନ୍ଦିର। ତ ପୁରୀ ଆସିଛୁ ତ ଯାହା ବି ହେଲେ ଜଗା ଦର୍ଶନ ତ ନିହାତି ମଷ୍ଟ। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆମେ ପୁରୀରେ ଯାଇ କେମିତି ଜଗା ଦର୍ଶନ କଲୁ। ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। I will run, I will climb, I will soar.